ভাই মতের নেই ହେଉଛି ଜଣେ ନିଖୋଜ ଯୁବତୀଙ୍କ ଆକୁଳ ନିବେଦନ। ଦୁଇ ମାସ ହେଲା ନିଖୋଜ ଅଛନ୍ତି ଯୁବତୀ ଜଣକ। ଏବେ ଭିଡିଓ ଭାଇରାଲ କରି ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଝିଅକୁ ଛୁରି ଛୁରି ବାହୁନି କାନ୍ଦୁଛି ମା। ଭାଇରାଲ ଭିଡିଓରେ ନଜର ଆସୁଥିବା ଯୁବତୀ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବୀରକେଶ୍ୱରପୁର ଗ୍ରାମର। ଗତ ଦୁଇ ମାସ ହେବ ସେ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଯୁବତୀ ଜଣକ ଜାନୁଆରୀ 19 ତାରିଖରେ ଚାକିରି କରିବା ଆଶା ନେଇ ଭୁବନେଶ୍ୱର ଯାଇଥିଲେ, କିନ୍ତୁ ଉକ୍ତ ଦିନ ଯୁବତୀ ଜଣକ ନିଜ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ନିରୁପାୟ ହୋଇ ବାଣପୁର ଥାନାରେ ଫେବୃଆରୀ 4 ତାରିଖ ଦିନ ଏକ ନିଖୋଜ ଏତଲା ଦେଇଥିଲେ। ପରିବାରର ଅଭିଯୋଗକୁ ଆଧାର କରି ବାଣପୁର ପୁଲିସ ଏକ ନିଖୋଜ ରିପୋର୍ଟ ରୁଜୁ କରିଥିଲା। ବାଣପୁର ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଗତ ଦୁଇ ଦିନ ତଳେ ଯୁବତୀ ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ପ୍ରଘଟ ହେଲା ପରେ ଖୋର୍ଦ୍ଧା ଏସ୍ପି ତୁରନ୍ତ ଏହାକୁ ଗମ୍ଭୀରତାର ସହ ନେଇ ଯୁବତୀଙ୍କ ନମ୍ବର ଲୋକେସନ ସର୍ଚ୍ଚ କରିଛନ୍ତି। ମୋବାଇଲଟି ଉତ୍ତରପ୍ରଦେଶସ୍ଥିତ ଆହ୍ଲାବାଦ ଠିକଣାର ବୋଲି ଜଣାପଡ଼ିଛି, ଯାହାକୁ ନେଇ ଖୋର୍ଦ୍ଧା ଏସ୍ପି ତୁରନ୍ତ ଉତ୍ତରପ୍ରଦେଶ ଯାଇ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ବାଣପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବତୀ ଜଣକ ଭୁବନେଶ୍ୱର ଆସିଥିବା ବେଳେ ଉତ୍ତରପ୍ରଦେଶରେ ପହଞ୍ଚିଲେ କିପରି? ଯୁବତୀଙ୍କୁ ଜମାନବନ୍ଦୀ ରଖାଯାଇଛି ନା ଆଉ କିଛି କାରଣ ରହିଛି? ଫେବୃଆରୀ ମାସରୁ ପୋଲିସରେ ଏତଲା ହୋଇଥିଲେ ବି ପୋଲିସ ତତ୍ପର ଦେଖାଉନଥିଲା କାହିଁକି? ଭିଡିଓ ଭାଇରାଲ ପରେ ଯଦି ପୋଲିସ ଲୋକେସନ ଟ୍ରେସ୍ କରିପାରିଲା, ତେବେ କ'ଣ ପୂର୍ବରୁ ଯୁବତୀଙ୍କ ମୋବାଇଲ ଟ୍ରେସ୍ କରିନଥିଲା କି ପୋଲିସ? ଭୁବନେଶ୍ୱରରେ ମହିଳାଙ୍କୁ ନେଇ କ୍ରାଇମ୍ ଘଟଣା ବଢ଼ୁଥିବା ବେଳେ ବାଣପୁର ପୋଲିସର ନିଷ୍କ୍ରିୟତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।